ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ 26 ଜଣ ଏଏନ୍ଏମ୍ କର୍ମୀଙ୍କ କରୋନା ଟିକାକୁ ପ୍ରତ୍ୟାଖ୍ୟାନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ 26 ଜଣ ଏଏନ୍ଏମ୍ କର୍ମୀ କରୋନା ଟିକା ନେବାକୁ ମନା କରିଛନ୍ତି। ସରକାର କରୋନା ଯୋଦ୍ଧା କହୁଥିବା ବେଳେ ଏଏନ୍ଏମ୍ ମାନଙ୍କୁ ସରକାର ଅଣଦେଖା କରୁଛନ୍ତି ଓ ସେମାନଙ୍କର ପଦୋନ୍ନତି କରାଯାଉନାହିଁ, ଯାହା ଦୀର୍ଘ ବର୍ଷ ହେବ ଏଏନ୍ଏମ୍ ମାନେ ଦାବି କରି ଆସୁଛନ୍ତି, କିନ୍ତୁ ସରକାର ଦାବି ପୂରଣ କରୁନାହାନ୍ତି। କିନ୍ତୁ ମହାମାରୀ କରୋନା ସମୟରେ ଏଏନ୍ଏମ୍ କର୍ମୀମାନଙ୍କୁ କରୋନା ଯୋଦ୍ଧା କହି ଦିନ ରାତି 24 ଘଣ୍ଟା ଖଟାଇବା ପରେ ମଧ୍ୟ ତାଙ୍କୁ ଏବେ ଅଣଦେଖା କରାଯାଉଛି। ତେଣୁ ସରକାର ଯଦି ତାଙ୍କ ଦାବି ପୂରଣ ନ କରନ୍ତି, ତେବେ କରୋନା ଟିକା ନେବେ ନାହିଁ ବୋଲି ସେମାନେ କହିଛନ୍ତି। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ ମଣ୍ଡଳ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଖମାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପାଲଲହଡ଼ାରୁ ଗଣେଶ ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେର ମେଡିକାଲ